চাষ কাজের সহায়তা মুখ্যমন্ত্রী নবীন পট্টনাক কোজনার ষষ্ঠ কি টার তারিখ ঘোষণা করেদিন কত তারিখ সুদ্ধা আপন মান একউন্ট্রে ষষ্ঠ কি টঙ্কা লাগবে তা আপনার এই ভিডিওর শেষে কী যদি এবার সুদ্ধা আপন মানে ইকে ওয়াই সি করে সর্বপ্রথমে আপনার আপনার আধার কার্ড নম্বর নিয়ে ই কে ওয়াই করে নি যদি আপনার ইকে ওয়াই সি ন তবে আপনার কাোজনার ষষ্ঠ কি্তি টঙ্কা পাইপারে না তেমন সর্বপ্রথমে ইকে ওয়াই সি করুন

তাস যদি আপনারা যোগ্য হিতধিকারী এবং এই ভিডিওটি দেখুম তবে আপনার কত্তি পাইছেন তা কমেন্ট সেকশন রে কমেন্ট করে বলা পরবর্তী খবর প্রকাশ পাইলা মাট্রিক অফলাইন পরীক্ষা রেজল্ট পাস আর অশি প্রত ପ୍ରକାଶ ପାଇଲା ମାଟ୍ରିକ୍ ଅଫ୍ଲାଇନ୍ ପରୀକ୍ଷା ରେଜଲ୍ଟ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ଆଠ ହଜାର ଚାରିଶହ ଏକାନବେ ମଧ୍ୟରୁ ପାଞ୍ଚ ହଜାର ଦୁଇଶହ ତେତିଶ ଜଣ ପାସ୍ କରିଛନ୍ତି ଶହେ ଏକଚାଳିଶ ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି ମୋଟ୍ ପାସ୍ ହାର ଅଶୀ ଦଶମିକ ତେୟାଅଶୀ ପ୍ରତିଶତ ରହିଛି ସେମାନଙ୍କ ମଧ୍ୟରୁ ପାସ୍ଙ୍କ ମଧ୍ୟରେ पो एकति झि एकतिस पास गरिबर्ती खबर बिना सरकारी चाकरी रे भी केन्द्र सरकार देउँछ पेनसन जाँतु किपरि पाइबे लाभ लोक लोके भावी कि सरकारी चाकि कले वृद्धावस्थले पेन्सन र फाइदा मिथाए कन्िकि केन्द्र सरकार श्रमिक घरै कम्पानी र कर्मचारी व्यवसायी आरंभ आरम्भकरी समस्त क्षेत्र क्षेत्रले काम गर्ुवा लोक पेनसन र सुविधा देउँदै एपी केन्द्र सरकारको अटल पेन्सन जोजनार न লোক মানে ষাঠি বৰ্ষেৰে আজীৱন পেনচনৰ লাভ উঠাওঁ পেনচন ৰে বড় হৈ না এই যোজনাৰে নৱেশ বি বড় নুহে যিমান অলপ অলপ টকা নিবেশ কৰি পাৰি এই যোজনা বেছ লাভদায়ক এই যোজনৰ লোকপ্ৰিয়তা ধীৰে ধীৰে বঢ়িব লাগিছে দুই হাজাৰ কোডি একৈশে অটল পেনচন যোজনা নাচনাল পেনচন চিষ্টমৰ হিধিকাৰী সংখ্যা তেইছ প্ৰতিশত বৃদ্ধি পাইছে দুই হাজাৰ একৈছ মাৰ্চ একত্ৰিছ সুদ্ধা এই যোজনাৰে মট হিধিকাৰী সংখ্যা ବଢ଼ି ଚାରି ଦଶମିକ ଚବିଶ କୋଟି ହୋଇଥିଲା ପରବର୍ତ୍ତୀ ଖବର ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି ମୌସୁମୀ ପ୍ରଭାବ ଏବେ ଓଡ଼ିଶା ଉପରେ ଦୁର୍ବଳ ଥିବା ସତ୍ତ୍ୱେ ଆସନ୍ତାକାଲିଠୁ ତିନି ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିବ ବର୍ଷା ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ସାମାନ୍ୟ ବର୍ଷା ହେବାକୁ ଥିବା ବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି ଆସନ୍ତାକାଲି ନଅ ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ସମ୍ଭାବନା ପ୍ରକାଶ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ କେନ୍ଦୁଝର ସୁନ୍ଦରଗଡ଼ ଝାରସୁଗୁଡ଼ା କଳାହାଣ୍ଡି ନବରଙ୍ଗପୁର ବରଗଡ଼ ବଲାଙ୍ଗୀର ନୂଆପଡ଼ା ପରବର୍ତ୍ତୀ ଖବର ସେପ୍ଟେମ୍ବରରୁ ଥାର୍ଡ ଓ୍ୱେଭ୍ ଅକ୍ଟୋବରରେ ପିକ୍ ଭୟଙ୍କର ହେବ ତୃତୀୟ ଲହର ଦୈନିକ ସଂକ୍ରମଣ ଚଉଦ ହଜାର ଡେଇଁବ ରାଜ୍ୟରେ ପଜିଟିଭ୍ ସଂଖ୍ୟା କମୁଛି ଚାରିଦିନ ହେଲା ଲଗାତାର ଭାବେ ହଜାରେ ତଳେ ରହୁଛି ସଂକ୍ରମଣ ଏ ଖବର ଆଶ୍ଵାସନା ଆଣିଥିବା ବେଳେ ପୁଣି ଡରାଇଲା ଭଳି ଖବର ଦେଲେଣି ବିଶେଷଜ୍ଞ ସେପ୍ଟେମ୍ବର ମାସରୁ ହିଁ ଆରମ୍ଭ ହୋଇଯିବ ତୃତୀୟ ଲହରୀ ଦେଶରେ ସବୁଦିନ ପାଞ୍ଚ ଲକ୍ଷ ସଂକ୍ରମିତ ହେବେ ନୀତି ଆୟୋଗ ସଦସ୍ୟ ଏମିତି ଆଶଙ୍କା କରିଥିବା ବେଳେ ଏନେଇ ଡିଏମ୍ଇଟି ସିବିକେ ମହାନ୍ତି ଆହୁରି ଭୟଙ୍କର ଆକଳନ କରିଛନ୍ତି ରାଜ୍ୟକୁ ନେଇ ଓଡ଼ିଶାରେ ତୃତୀୟ ଲହର ପିକ୍ ସମୟରେ ଦୈନିକ ଚଉଦ ହଜାର ଆକ୍ରାନ୍ତ ହେବେ ପରବର୍ତ୍ତୀ ଖବର ଏଣିକି ହ୍ୱାଟ୍ସଆପ୍ରେ ହୋଇପାରିବ ଟିକା ପାଇଁ ସ୍ଲଟ୍ ବୁକିଂ ଜାଣନ୍ତୁ କିପରି କରିବେ ସ୍ଲଟ୍ ବୁକିଂ ମହାମାରୀ କରୋନା ବିରୋଧରେ ଚାଲିଛି ଟିକାକରଣ ଅଭିଯାନ ସମଗ୍ର ଦେଶବାସୀ ଟିକା ନେଇ କରୋନାକୁ ପ୍ରତିହତ କରିବା ପାଇଁ ଆଗବର ହୋଇ ଆଗେଇ ଆସୁଛନ୍ତି ତେବେ ଟିକା ନେବା ପାଇଁ ନିଜ ନାମକୁ ପଞ୍ଜୀକରଣ କରିବାକୁ ପଡ଼ୁଛି କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ଟିକା ନେବାକୁ ଥିବାବେଳେ କୋଇନ୍ ଆପ୍ରେ ନିଜ ନାମ ଆଧାର ନମ୍ବର ମୋବାଇଲ ନମ୍ବର ସହ ନିଜର ନାମ ପଞ୍ଜୀକରଣ କରିବା ପରେ ଟିକା ପାଇଁ ସ୍ଲଟ୍ ବୁକିଂ କରିପାରୁଥିଲେ ତ ପ୍ରଥମେ ହ୍ୱାଟ୍ସଆପ୍ରେ ଟିକା ବୁକ୍ କରିବା ପାଇଁ କ'ଣ କରିବେ ନା ପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲରେ ନଅ ଶୂନ ଏକ ତିନି ଏକ ପାଞ୍ଚ ଏକ

এক পাঁচ হ্ৱা নম্বৰ কু যা নেবাই নিৰ্ধাৰিত তাৰিখ নিজ ପିନ୍କୋଡ଼୍ ସହ ପ୍ରଦାନ କରିବେ କେଉଁ ସ୍ଥାନରେ ଟିକା ନେବାକୁ ଚାହୁଁଛନ୍ତି କେଉଁ ଟିକା ନେବେ ସେ ସମ୍ପର୍କରେ ଉଲ୍ଲେଖ କରିବାକୁ ପଡ଼ିବ ତା'ପରେ ସ୍ଲଟ୍ ବୁକିଂ ହୋଇଯିବ ପରବର୍ତ୍ତୀ ଖବର ସେପ୍ଟେମ୍ବରରୁ ଖୋଲିବ ପ୍ରାଥମିକ ସ୍କୁଲ ପ୍ରଥମ ପର୍ଯ୍ୟାୟରେ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଅନୁମତି ଆସନ୍ତା ସେପ୍ଟେମ୍ବରରୁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ପିଲାଙ୍କ ଶ୍ରେଣୀ ଶିକ୍ଷା ଆରମ୍ଭ ହେବ ଏନେଇ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଉଛି ସ୍ୱତନ୍ତ୍ର ଏସ୍ଓ ବି ପ୍ରସ୍ତୁତ ଶେଷ ହେବା ପରେ ପ୍ରାଥମିକ ଶିକ୍ଷାଦାନ ସ୍କୁଲ୍ରେ ଆରମ୍ଭ ହେବ ତେବେ ପ୍ରଥମ ପର୍ଯ୍ୟାୟରେ କେବଳ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷା ଲାଗି ବ୍ୟବସ୍ଥା କରାଯିବ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷାଦାନ ବିଳମ୍ବ ହେବ ବୋଲି ଜଣାପଡ଼ିଛି ରାଜ୍ୟରେ କରୋନା ପ୍ରକୋପ କମିବା ପରେ ଶ୍ରେଣୀ ଶିକ୍ଷାଦାନ ଆରମ୍ଭ ହୋଇଛି ପରବର୍ତ୍ତୀ ଖବର କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଆସିବାକୁ ଯାଉଛି ତ ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା କାଳିଆ ଯୋଜନାରୁ ଷଷ୍ଠ କିସ୍ତି ଟଙ୍କା ମିଳିଯିବ